କୁଳୁକୁଳ ନଈର ପାଣିର ଶବ୍ଦ ଶୁଭୁଛି। ମଧୁରିଆ ଚତୁରୀ ମନୋଲୋଭ ପରିବେଶ ଖୁବ୍ ଆକର୍ଷଣୀୟ ରହିଛି। ଏହା ଦେଖି ପ୍ରତ୍ୟେକ ଦିନ ସ୍ଥାନୀୟ ଲୋକମାନେ ଭୋଜି ଆୟୋଜନ କରିବାକୁ ଆଗ୍ରହୀ ହେଉଛନ୍ତି। ନିକଟରେ ଶାନ୍ତ ପରିବେଶ ଭାତରୁଡ଼ିଆ ଗାଁ ସହିତ ଖୋଲା ପଡ଼ିଆରେ ଭୋଜି କରିବାକୁ ଅନୁକୂଳ ରହିଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦାମ୍ପନ ପଞ୍ଚାୟତ ଭାଟଣିଆରେ ଏହି ସ୍ଥାନ ରହିଛି। ପାହାଡ଼ ଘେରା ଗଧମାର୍ଧନ ଦୂରଦୂରାନ୍ତରୁ ବଣ ଜଙ୍ଗଲ ମାଛ କାନ୍ଦଣା ନଦୀ ଜଳ ଭାଟଣିଆ ଦେଇ ପାଣି ପ୍ରଭାବିତ ହେଉଛି। ଚଳିତ 2022 ନବବର୍ଷ ଅବସରରେ ଆଖପାଖ ଅଞ୍ଚଳର ବହୁ ଲୋକମାନେ ଏହି ସ୍ଥାନକୁ ଭୋଜି କରିବାକୁ ଭିଡ଼ ଜମାଇଥିଲେ। ଏହି ସ୍ଥାନକୁ ଆଗାମୀ ଦିନରେ ଉନ୍ନତିକରଣ କରାଗଲେ କେନ୍ଦୁଝର ଜିଲ୍ଲାର ଏକ ମନୋଲୋଭା ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ହୋଇପାରିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ସେଠାରେ ଗାଧୋଇବାର ମଜା, ରୋଷେଇ ପାଇଁ ପାନୀୟ ଜଳ ସୁବିଧା ରହିଛି। ତେବେ ଭାଟୁଣିଆ ମାଛ କାନ୍ଦଣା ପର୍ଯ୍ୟଟକସ୍ଥଳୀକୁ ଆକର୍ଷିତ କରିବାକୁ ଜିଲ୍ଲା ପ୍ରଶାସନ ନଜରକୁ ଆସିନାହିଁ, ଫଳରେ ପ୍ରଶାସନ ଅଟକଳରେ ରହିଯାଇଛି। ଏହାକୁ ଉନ୍ନତିକରଣ କରାଯିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। କେନ୍ଦୁଝର ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏ1 ଓଡ଼ିଆ।